ପୃଥିବୀ ଇତିହାସକୁ ଯେଉଁ ସଭ୍ୟତା ଗୁଡ଼ିକ ସେମାନଙ୍କର ଉଲ୍ଲେଖନୀୟ ଅବଦାନ ଯୋଗୁଁ ରିଧିମନ୍ତ କରିପାରିଛନ୍ତି, ସେମାନଙ୍କ ମଧ୍ୟରୁ ମେସୋପଟାମିଆ ସଭ୍ୟତା ଅନ୍ୟତମ। ଦର୍ଶକ ବନ୍ଧୁ, ମୁଁ ଅଭୟ ଆପଣଙ୍କ ପାଖରେ ଉପସ୍ଥିତ କରୁଛି ଆଉ ଏକ ସଭ୍ୟତା ବିଷୟରେ, ଯାହାଙ୍କର ଏହି ଉଲ୍ଲେଖନୀୟ ଅବଦାନ ପୃଥିବୀବାସୀଙ୍କୁ ଚକିତ କରିଦେଇଥିଲା। ମୁଁ ଆଲୋଚନା କରିବାକୁ ଯାଉଛି ସେହି ମେସୋପଟାମିଆ ସଭ୍ୟତା ବିଷୟରେ। ପଶ୍ଚିମ ଏସିଆର ଟାଇଗ୍ରିସ୍ ଏବଂ ୟୁଫ୍ରେଟିସ୍ ନଦୀ ଦ୍ୱୟର ଅବବାହିକାରେ ଗଢ଼ି ଉଠିଥିଲା ଏହି ମେସୋପଟାମିଆ ସଭ୍ୟତା। ମେସୋପଟାମିଆ ମୂଳରୁ ଦୁଇଟି ଶବ୍ଦରୁ ତିଆରି, ଯଥା ମେସୋର ଅର୍ଥ ହେଉଛି ମଧ୍ୟ ଏବଂ ପଟାମିଆର ଅର୍ଥ ହେଉଛି ନଦୀ। ଅର୍ଥାତ୍ ଦୁଇ ନଦୀର ମଧ୍ୟବର୍ତ୍ତୀ ଦେଶକୁ ମେସୋପଟାମିଆ କୁହାଯାଉଥିଲା। ଗ୍ରୀକ୍ ଭାଷାରେ ଏହାକୁ ଦୁଇ ନଦୀର ମଧ୍ୟବର୍ତ୍ତୀ ଦେଶ ବୋଲି ବୁଝାଏ। ଏହାକୁ ମଧ୍ୟ ଉର୍ବର ଅର୍ଦ୍ଧଚନ୍ଦ୍ରର ଦେଶ ବୋଲି କୁହାଯାଏ। ତେବେ ବର୍ତ୍ତମାନର ଇରାକକୁ ପ୍ରାଚୀନ କାଳରେ ମେସୋପଟାମିଆ କୁହାଯାଉଥିଲା। ଏହି ନଦୀର ମୁହାଣରେ ସୁମେରୀୟ, ମଝିରେ ବାବିଲୋନୀୟ ଏବଂ ଉତ୍ତରରେ ଏସିରୀୟ ସଭ୍ୟତା ଗଢ଼ି ଉଠିଥିଲା। ଏହି ସଭ୍ୟତା ବିଷୟରେ ଏହି କଥା ପ୍ରଚଳିତ ଥିଲା କି ସୁମେରୀୟମାନେ ସଭ୍ୟତାକୁ ଜନ୍ମ ଦେଲେ, ବାବିଲୋନୀୟମାନେ ଉତ୍ପତ୍ତିର ଚରମ ସୀମାକୁ ପହଞ୍ଚାଇଲେ ଏବଂ ସିରିଆ ତାକୁ ଆତ୍ମସାତ୍ କଲା। ଆଉ ଏକ ଶବ୍ଦରେ କୁହାଯାଏ, ସୁମେରୀୟ, ବାବିଲୋନୀୟ ଏବଂ ଏସିରୀୟ ଏହି ତିନୋଟି ସଭ୍ୟତାର ସମ୍ମିଳନରେ ବିକଶିତ ସଭ୍ୟତାକୁ ମେସୋପଟାମିଆ ସଭ୍ୟତା କୁହାଯାଏ। ମେସୋପଟାମିଆ ଅତୀତରେ ମେସୋପଟାମିଆ ଥିଲା ବହୁ ଜାତି ଓ ଲୋକମାନଙ୍କର ଏକ ସଙ୍ଗମ ସ୍ଥଳ। ଆନୁମାନିକ ଖ୍ରୀଷ୍ଟ ଜନ୍ମର 5000 ବର୍ଷ ପୂର୍ବେ ମେସୋପଟାମିଆରେ ଏକ ପ୍ରକାରର ଭ୍ରମଣଶୀଳ ଜାତିର ଆବିର୍ଭାବ ଘଟିଲା। ଆଜି ଆମେ ଯେଉଁ ଇରାକ ବିଷୟରେ ପଢ଼ୁଛେ, ଆଗରୁ ସେଠାରେ ମେସୋପଟାମିଆର ସଭ୍ୟତା ଗଢ଼ି ଉଠିଥିଲା। ଏହି ପ୍ରାଚୀନ ସଭ୍ୟତାର ଉତ୍ତରରେ ସିରିଆ ଓ ଦକ୍ଷିଣରେ ବାବିଲୋନ ଭାବେ ବିବେଚିତ ହୋଇଥିଲା। ଏହାକୁ ବହୁତ ଛୋଟ ଛୋଟ ପ୍ରାନ୍ତରେ ବଣ୍ଟା ହୋଇଥିଲା। ଏହି ଛୋଟ ଛୋଟ ଜାଗାକୁ ମିଶାଇ ଏକ ସାମ୍ରାଜ୍ୟ ରୂପେ ତିଆରି କରାଗଲା। ସେମାନେ ଅଧିକାର କରୁଥିବା ସ୍ଥାନକୁ ସୁମେର ନାମରେ ନାମିତ କରାଗଲା। ସୁମେର ଶବ୍ଦର ଅର୍ଥ ହେଉଛି କୃଷ୍ଣବର୍ଣ୍ଣ ମସ୍ତକ ବିଶିଷ୍ଟ ମଣିଷ। ଏହି ସଭ୍ୟତାରୁ ମଣିଷର ଚାଷ କରିବା ଓ ପଶୁପାଳନ କରିବା କଥା ମଧ୍ୟ ଜଣାଯାଇଥାଏ। ସେତେବେଳେ ଜଳସେଚନ ପ୍ରଣାଳୀ ମଧ୍ୟ ଏମାନେ ବିକଶିତ କରିଥିଲେ। ବିଭିନ୍ନ ପ୍ରକାରର ପଶୁମାନଙ୍କ ଦୁଗ୍ଧରୁ ନାନା ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ ମଧ୍ୟ ଏମାନଙ୍କୁ ଜଣାଥିଲା। ଏମାନଙ୍କର ନିର୍ମାଣ ପଦ୍ଧତି ଥିଲା ବହୁତ ଉନ୍ନତ। ପ୍ରଥମେ ଏମାନେ ପୋଡ଼ା ଇଟାରେ ଗୃହକୁ ନିର୍ମାଣ କରୁଥିଲେ। ଏହା ବ୍ୟତୀତ ଏହି ସଭ୍ୟତା ଗଣିତ କ୍ଷେତ୍ରରେ ମଧ୍ୟ ଅଗାଧ ପାଣ୍ଡିତ୍ୟ ଲାଭ କରିଥିଲା। ଏହି ସୁମେରୀୟମାନଙ୍କ ଉଦ୍ୟମରେ ଗଢ଼ି ଉଠିଥିଲା ଉର୍, ଲାଗସ୍, ନିର୍ ଏବଂ ଏରିଡୁ ଆଦି ନଗରଗୁଡ଼ିକ। ପରେ ବାବିଲୋନିଆମାନେ ହିଁ ବେସ୍ 60 ସିଷ୍ଟମ୍ ପ୍ରଚଳନ କରିଥିଲେ, ଯେଉଁଠି 1 ମିନିଟକୁ 60 ସେକେଣ୍ଡ, 1 ଘଣ୍ଟାରେ 60 ମିନିଟ୍ ଏବଂ ଏକ ସର୍କଲରେ 360 ଡିଗ୍ରୀ ହୁଏ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିଭଳି ଇତିହାସ ସମ୍ବନ୍ଧୀୟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ସୁନ୍ଦର କମେଣ୍ଟଟା ଦେବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ। କୌଣସି କାରଣବଶତଃ ଭିଡ଼ିଓ ଡେଲି ଆସିପାରୁନାହିଁ, ତେବେ ଆମେ ଚେଷ୍ଟା କରିବୁ ଆପଣଙ୍କ ପାଖରେ ପ୍ରତିଦିନ ଭିଡ଼ିଓ ରଖିବା ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।